ଆପଣ ଗୋଇଟା କଣ ପାଇଁ ମାଇଲେ କଣ ପାଇଁ ଗୋଇଟା ମାଇଲେ ତାଙ୍କୁ କଣ ପାଇଁ ଗୋଇଟା ମାଇଲେ ଆପଣ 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 ଗୋଇଟା ଗୋଇଟା କଣ ପାଇଁ ମାଇଲେ ଆପଣ ସାମ୍ବାଦିକ ଆଇ ଏମ୍ ସାମ୍ବାଦିକ ଶୁଣନ୍ତୁ ହଁ ଗୋଇଟା କଣ କଣ ପାଇଁ ମାଇଲେ କଣ ପାଇଁ ଗୋଇଟା ମାଇଲେ ଆପଣ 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 କିଏ ପରମିଶନ ହେଲା ଗୋଇଟା ମାରିବା ପାଇଁ ଆପଣ ଆପଣ ଗୋଇଟା କଣ ପାଇଁ ମାଇଲେ କଣ ପାଇଁ ଗୋଇଟା ମାଇଲେ ଆପଣ କଣ ପାଇଁ ଗୋଇଟା ମାଇଲେ କିଏ କାହାକୁ ମାଇଲେ ଗୋଇଟା ଆଉ କଣ ପାଇଁ ଗୋଇଟା ମାଇଲେ କଣ ପାଇଁ ଗୋଇଟା ମାଇଲେ ଆପଣ ମିସବ୍ୟବହାର ମତେ ବି କରିଛନ୍ତି ଆପଣ ଆପଣ ମତେ ବି କରିଛନ୍ତି ହଁ ହାତ କଣ ପାଇଁ ଲଗାଉଛନ୍ତି ଆପଣ କଣ ପାଇଁ ହାତ ଲଗାଉଛନ୍ତି ଆପଣ ଆପଣ ହାତ କଣ ପାଇଁ ଲଗାଉଛନ୍ତି ମତେ କଣ ପାଇଁ ହାତ ଲଗେଇଛନ୍ତି ମୁଁ ଆପଣଙ୍କୁ ପରିଚୟ ଦେଲା ପରେ ଆପଣ ହାତ କାହିଁ ଲଗାଉଛନ୍ତି ମତେ ଆପଣ ମତେ ମିସବ୍ୟବହାର କରିଛନ୍ତି ଆପଣ ମିସବ୍ୟବହାର କରିଛନ୍ତି ଆପଣ ପରିଚୟଟା ଟିକେ ଦେଉନାହାନ୍ତି ଆମେ ବଗି ଚେଞ୍ଜ କରିବୁ ତ ସେମାନେ ଆଚ୍ଛା ଫାଇନ୍ ତାଙ୍କୁ ପରମିଶନ ଫାଇନ୍ କାଟିବା ପାଇଁ ଫାଇନ୍ କାଟନ୍ତୁ ତ ଗୋଇଟା କଣ ପାଇଁ ମାରୁଛନ୍ତି ଫାଇନ୍ କାଟନ୍ତୁ ଯଦି ଜେନେରାଲ ରିଜର୍ଭେସନରେ ଚଢି ଯାଇଛନ୍ତି ତ ଫାଇନ୍ କାଟନ୍ତୁ ତ କଣ ପାଇଁ ହଁ ଆଚ୍ଛା ହଁ